नमस्कार सुप्रभात आम कार्यक्रम भाग्य भविष्य लाइफ को स्वागत मुकुष्मिता प्रतिदिन भाई आज आमे आलोचना करिबा आउ एक विषय वस्तु को लेकिन तेज आम वर्तमान आलोचना कर शिक्षा वृत्ति चाकरी और वाणिज्य को लेकिन आ सब दिगरे अनेक किछ आमे आलोचना कर सारी यूपीएससी एग्जाम को लेकिन आम आलोचना कर सारी आज विषय वस्तु मुझे रखुच्छी रेलवे परीक्षा तेज समस्त चाहते कि रेलवे परीक्षा देवे कि समस्त स्वप्न को पूरा करें तेज कौन कारण रही है कौन समस्या रही किसी समाधान रही कि ना से दिगरे आम के जत्नवान हाँ ଆଜି ଆଲୋଚନା କରିବା ଆଜି ଆଲୋଚନା ପାଇଁ ଅଛନ୍ତି ଜ୍ୟୋତିବୀ ଡକ୍ଟର ରାଜକିଶୋର ପାଣି ସାର୍ ଆପଣଙ୍କୁ ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ ତେବେ ଆଲୋଚନାର ବିଷୟବସ୍ତୁ ଆପଣ ଜାଣିଲେ ଯଦି କିଛି ପ୍ରଶ୍ନ ରହିଛି ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରିପାରନ୍ତି ଜୁମ୍ ମାଧ୍ୟମରେ ବି ଯ
ଆଜ୍ଞା କୁହନ୍ତୁ। ଜନ୍ମ ତାରିଖ 26 ଅକ୍ଟୋବର 2002। ହ୍ୟାଲୋ ଆଜ୍ଞା କୁହନ୍ତୁ। 26 ଅକ୍ଟୋବର 2002 ଜନ୍ମ ସ୍ଥାନ ହଉଛି ଭୁବନେଶ୍ୱର। ସମୟ 8:15। ଆଜ୍ଞା କଣ ଜାଣିବାକୁ ଚାହୁଁଛନ୍ତି? 7:15। ହ୍ୟାଲୋ ସନ୍ଧ୍ୟା 7:15 7:15। ଆଜ୍ଞା କଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡମ? ସେ ଏବେ +2 ସେକେଣ୍ଡ ଇୟର। ତାର କଣ କୋଉ ଲାଇନ ଯିବ, ଏର ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛି ନା ନାହିଁ, ଆଉ କେମିତି କଣ ତାର ପାଠ ପଢା ତା ଭବିଷ୍ୟତ। ଆଜ୍ଞା ଠିକ ଅଛି। ଆଜ୍ଞା ହରସ୍କୋପ ଦେଖିବା, ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି 6th ହାଉସରେ ସ୍ୱଗୃହ ଅବସ୍ଥାରେ ଅଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ ଅଛି, ବହୁତ ଭଲ ଯୋଗ। ଆପଣଙ୍କ ରାଧ୍ରା ନକ୍ଷତ୍ର ମିଥୁନ ରାଶି ବହୁତ ଭଲ ରାଶି ନକ୍ଷତ୍ର, ବହୁତ ଭଲ ଇନଫ୍ଲୁଏନ୍ସ ରହିବ ଆପଣଙ୍କର ବୃହସ୍ପତିରେ, ବହୁତ ଭଲ ଇନଫ୍ଲୁଏନ୍ସ ରହୁଛି। ପିଲା ବହୁତ ସାତ୍ୱିକ ସ୍ୱଭାବ ରହିବ, ପିଲା ବହୁତ ପଜିଟିଭ ରଖୁଛି ମନ ଭିତରେ। ବର୍ତ୍ତମାନ ଦେଖିବା ବୃହସ୍ପତି ଦଶା ଚାଲିଛି, ବୃହସ୍ପତିରେ ବୁଧ ବହୁତ ଭଲ ସମୟ ଚାଲିଛି, ପଢ଼ିବା ପାଇଁ ବହୁତ ଭଲ ଇଣ୍ଟରେଷ୍ଟ ରହିବ। ତ ଆଗକୁ ଆପଣ ଦେଖିବା 2017 ଅକ୍ଟୋବର 2020 ପରେ ପରେ ବହୁତ ଭଲ ସମୟ ଆସିବ। ପିଲା କମ୍ପିଟେଟିଭ ପାଇଁ ପ୍ରିପେୟାର ହଉ, ବହୁତ ଭଲ ଅଛି ସକ୍ସେସ ତାକୁ। 2020 17 ଅକ୍ଟୋବର ଷ୍ଟାର୍ଟ ହଉଛି, 2021 ନଭେମ୍ବର ପର୍ଯ୍ୟନ୍ତ ସମୟ ରହିବ। ଏ ସମୟରେ କ୍ରାକ୍ କରିବ କିଛି ନା କିଛି ଏକ୍ଜାମରେ, ଟ୍ରାଏ କରନ୍ତୁ ବହୁତ ଭଲ ରହିବ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ 5 କ୍ୟାରେଟର, ବହୁତ ଭଲ ରହିବ ଫ୍ୟୁଚର ତାର। ଆଜ୍ଞା, ତେବେ ଯେମିତିକି ଆମେ ଆଜି ରେଲୱେ ଏକ୍ଜାମକୁ ନେଇକି ଆଲୋଚନା କରିବା, ତେବେ ରେଲୱେ ଏକ୍ଜାମ ବି ବହୁତ ଟଫ୍ ଏକ୍ଜାମ ହେଇଥାଏ, ଅନେକ ପିଲା ଭୟଭୀତ ହେଇଯାନ୍ତି ଆଉ ଅନେକ ପିଲା ବହୁତ କନଫିଡେଣ୍ଟଲି ଏକ୍ଜାମ ଦିଅନ୍ତି, ତଥାପି କିଛି ନା କିଛି ଗୋଟେ ଗୋଟେ ସମସ୍ୟା ଲାଗି ରୁହେ। ତେବେ ରେଲୱେ ସର୍ଭିସକୁ ନେଇକି ଯାତକରେ କେଉଁ କେଉଁ ହାଉସକୁ ବିଚାରକୁ ନେବା ଆବଶ୍ୟକ? ଆଜ୍ଞା, ରେଲୱେ ସର୍ଭିସ ଯଦି ଆମେ ଦେଖିବା, ରେଲୱେ ସର୍ଭିସ ଆମର ବିଶେଷ କରି ଗୋଟେ ଇଣ୍ଡିଭିଜୁଆଲ ଯେତେବେଳେ ଟ୍ରାଏ କରୁଛି ରେଲୱେ ସର୍ଭିସ ପାଇଁ, ପ୍ରଥମେ ଦେଖିବା ଦରକାର ଲଗ୍ନ କେତେ ଷ୍ଟ୍ରଙ୍ଗ ଅଛି, ଲଗ୍ନ ଲଗ୍ନାଧିପତିକୁ ଦେଖିବା ଦରକାର। ଏହା ସହିତ ଥାର୍ଡ଼ ହାଉସ ସ୍ପେସିଆଲି ଫର ରେଲୱେ ସର୍ଭିସକୁ ଦେଖାଯାଏ। ଥାର୍ଡ଼ ହାଉସରୁ ଆମେ ଦେଖିବା ପିଲା ରେଲୱେ ସର୍ଭିସ ପାଇଁ ଇଲିଜିବୁଲ ଅଛି କି ନାହିଁ, ଯାଇପାରିବ କି ନାହିଁ, ଆଗକୁ ଏକ୍ଜାମରେ କ୍ରାକ୍ କରିବ କି ନାହିଁ। 6th ହାଉସ କମ୍ପିଟେଟିଭ ଏକ୍ଜାମ ହାଉସ, 6th ହାଉସ ଯଦି ଆପଣଙ୍କର ବହୁତ ଭଲ କଣ୍ଡିସନ ଅଛି, 6th ହାଉସର ଲର୍ଡ ଯଦି ବହୁତ ଭଲ କଣ୍ଡିସନରେ ଜାତକରେ ରହୁଛି, D9 ଚାର୍ଟ ରହୁଛି, ଭାଗ୍ୟର ସପୋର୍ଟ ମଧ୍ୟ ରହିବା ଦରକାର। ଭାଗ୍ୟ ଭାଗ୍ୟାଧିପତିର ସପୋର୍ଟ ଯଦି ଲଗ୍ନ ଲଗ୍ନାଧିପତି ରାଶିଆଧିପତି ଉପରେ ରହୁଛି ତାହେଲେ ବହୁତ ଭଲ ରହିବ। ବିଶେଷ କରି ଆମେ ଦେଖିବା ଲଗ୍ନ 2nd ହାଉସ 3rd ହାଉସ 6th ହାଉସ 9th ହାଉସ 10th ହାଉସରୁ ରେଲୱେ ସର୍ଭିସ ପାଇଁ ଦେଖିବା, ଯଦି ଆପଣ ଏ ହାଉସ ବହୁତ ଭଲ ଅଛି, ବହୁତ ଭଲ ଗ୍ରୋଥରେ ଅଛି, ତାହେଲେ ଆପଣ ରେଲୱେ ସର୍ଭିସ ପାଇଁ ଯାଇପାରିବେ, ବହୁତ ଭଲ ରହିବ ଫ୍ୟୁଚର ଆପଣଙ୍କର। ଆଜ୍ଞା, ତେବେ ଏଥିପାଇଁ କୋଉ ଡିଭିଜନାଲ ଚାର୍ଟକୁ ଦେଖିବା? ଡିଭିଜନାଲ ଚାର୍ଟ ଯାହା ଆମେ ଦେଖିଲେ D1 ଚାର୍ଟରେ, D9 ଚାର୍ଟ, D24 ଚାର୍ଟରେ ସେମ୍ ଜିନିଷ ଦେଖିବା। D9 ଚାର୍ଟରେ ଆମେ ଥାର୍ଡ଼ ହାଉସକୁ ଦେଖିବା, ଲଗ୍ନକୁ ଦେଖିବା, 6th ହାଉସକୁ ଦେଖିବା, 9th ହାଉସ 10th ହାଉସକୁ ଦେଖିବା। D24 ଚାର୍ଟରେ ମଧ୍ୟ ଲଗ୍ନ ଥାର୍ଡ଼ ହାଉସ ଆପଣଙ୍କର 6th ହାଉସ 6th ହାଉସର ଲର୍ଡ଼, 9th ହାଉସ 9th ହାଉସର ଲର୍ଡ଼, 10th ହାଉସ 10th ହାଉସର ଲର୍ଡ଼କୁ ଦେଖିକି ଆମେ କନଫର୍ମ ହେବା କି ଆମେ ରେଲୱେ ସର୍ଭିସରେ ଯାଇପାରିବା। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି ଆନନ୍ଦପୁରରୁ। ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖିବେ, ଆପଣ ଜନ୍ମ ତାରିଖ ସ୍ଥାନ ଆଉ ସମୟ କହିବେ। ମୁଁ ଶ୍ରୀନିବାସ ବେହେରା କହୁଥିଲି, ମୋର ଡେଟ୍ ଅଫ୍ ବାର୍ଥ ହଉଛି 29/5/1976। ଆଜ୍ଞା, ସକାଳ 8:55 ଏଏମ୍ ଆଜ୍ଞା ଜନ୍ମ ସମୟ, ଜନ୍ମସ୍ଥାନ ଆନନ୍ଦପୁର କେଉଁଝର।
ମ୍ୟାଡାମ ମୋର କ୍ୟାରିୟର ଆଉ ଫାଇନାନ୍ସ ଅଧରେ ଜାଣିବାକୁ ଚାହୁଁଛି, କ୍ୟାରିୟର କେମିତି ଯାଇକି ଆଗକୁ କଣ ହବ, ପ୍ଲସ ଆଉ ମୁଁ ଘର କରିପାରିବି ନାହିଁ ସେ ଅଧରେ ଚିନ୍ତାରେ ଅଛି, ଟିକେ ମତେ ହେଲ୍ପ କରିବେ କି? ଠିକ ଅଛି ସାର୍, ହରସ୍କୃତ ଦେଖିବେ ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ବୁଧ, ଟ୍ୱେଲ୍ଥ ହାଉସ୍ର ରହୁଛି ବୁଧ ଶୁକ୍ର ସୂର୍ଯ୍ୟ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ଆପଣଙ୍କ ରାଶି ରୋହିଣୀ ନକ୍ଷତ୍ର ବୃଷ ରାଶି 4/2, ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, ଟିକେ ଅସ୍ଥିରତା ରହୁଛି ମନ ଭିତରେ ଆପଣଙ୍କର, ବର୍ତ୍ତମାନ କିନ୍ତୁ ସମୟ ଚାଲିଛି ଆପଣଙ୍କର ବୃହସ୍ପତି ଦଶାରେ ମଙ୍ଗଳ ଅନ୍ତର୍ଦଶା, ବୃହସ୍ପତି 7th 10th ହାଉସ୍ର ଲଡ୍ ବହୁତ ଭଲ ଯୋଗ, ବୃହସ୍ପତି ଆପଣଙ୍କର 11th ହାଉସ୍ରେ ରହିଛି, ବହୁତ ଭଲ ଡିଜାୟାର ଫୁଲଫିଲ୍ କରିବ, ଆପଣଙ୍କର ଯାହା ବି ଆପଣ ଇଚ୍ଛା ରଖିଛନ୍ତି ଫୁଲଫିଲ୍ ହେବ, ବର୍ତ୍ତମାନ ଜାଗା ବିଷୟରେ ପଚାରୁଛନ୍ତି, ଘର ବିଷୟରେ ପଚାରୁଛନ୍ତି, 4th ହାଉସ୍ ଦେଖିବା, 4th ହାଉସ୍ର ଲଡ୍ 12th ହାଉସ୍ରେ ବହୁତ ଭଲ କଣ୍ଡିସନ୍ ଅଛି, ବହୁତ ଭଲ ଶୁଭକର୍ତ୍ତରୀ ଯୋଗରେ ଅଛି, ଆପଣଙ୍କର ଘର ଦେଖନ୍ତୁ ଆପଣ 2020 ନଭେମ୍ବର ପରେ ପରେ ଦେଖନ୍ତୁ ଘର କରିପାରିବେ, ଆପଣଙ୍କର ଫ୍ୟୁଚର ବହୁତ ଭଲ ଅଛି, ଫିନାନ୍ସିଆଲି ଆପଣ ଯଦି ଦେଖିବେ ତାହେଲେ 2nd ହାଉସ୍ର ଲଡ୍ ଆପଣଙ୍କର 12th ହାଉସ୍ର ଅଛି, ଫିନାନ୍ସିଆଲି ଆପଣ ଟିକେ ଆପଣଙ୍କୁ ଇନଷ୍ଟାବିଲିଟି ରହୁଛି ଯେଉଁଠିକି ଆପଣ ଟିକେ ଅସୁବିଧା ରହିବ, 2nd ହାଉସ୍କୁ ଷ୍ଟ୍ରଙ୍ଗ କରନ୍ତୁ, ବିଶେଷ କରି ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଆପଣ ଗୋଟେ ପଲ୍ ପିନ୍ଧନ୍ତୁ, 6th କ୍ୟାରେଟ୍ର ବହୁତ ଭଲ ରହିବ, ବ୍ଲାକ୍ କଲର୍କୁ ଏଭଏଡ୼ କରନ୍ତୁ, ରେଡ୍ କଲର୍କୁ ଏଭଏଡ୍ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର। ଆଜ୍ଞା, ଭୁବନେଶ୍ୱରରୁ ସତ୍ୟବ୍ରତ ବାବୁଙ୍କ ସହ ଯୋଡ଼ି ହୋଇଛନ୍ତି, ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, କଣ ପ୍ରଶ୍ନ ରହିଛି ରଖିବା, ଜନ୍ମ ତାରିଖ ସ୍ଥାନ ସମୟ କହିବେ। ଆକ୍ଚୁଆଲି ମ୍ୟାଡାମ ମୋର ଜନ୍ମ ହଉଛି କେଉଁଝରରେ। ଆଜ୍ଞା, ଜନ୍ମ ତାରିଖ ହଉଛି 6/1/1984 ମସିହା, ସମୟ ସକାଳ 6:15। ଆଜ୍ଞା, କଣ ପ୍ରଶ୍ନ ରହିଛି? ମୁଁ ମ୍ୟାଡାମ ବୁଝିବା ପାଇଁ ଚାହୁଁଛି ଯେ ତମର ମାନେ ମୁଁ ବର୍ତ୍ତମାନ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି, ବର୍ତ୍ତମାନ ତ ସିଚୁଏସନ୍ ବହୁତ ଖରାପ, ଆଉ ଅଲରେଡି ବି ମ୍ୟାରେଜ ବି ମୋର ସରିଯାଇଛି, କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ମୋର ଆଗକୁ ଉନ୍ନତି ଅଛି କି ନାହିଁ, ଭଲ ଜବ୍ ଅଛି କି ନାହିଁ, ଆଉ ଯେକୌଣସି କାମରେ ବହୁତ ବାଧାବିଘ୍ନ ବି ସୃଷ୍ଟି ହେଉଛି, ମୁଁ ଜାଣିବା ପାଇଁ ଚାହୁଁଛି କେମିତି କ'ଣ। ଆଜ୍ଞା, ଠିକ୍ ଅଛି ସାର, ଆପଣଙ୍କର 6 January 1984 ତ ସାର? ଆଜ୍ଞା ସାର। ଠିକ ଅଛି ସାର, ହରସ୍କୋପ ଦେଖିବେ ଆପଣଙ୍କର ଲଗ୍ନ, ଆପଣଙ୍କର ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଲଗ୍ନର ପୋଜିସନ୍ ରଖୁଛି, ବୃହସ୍ପତି ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ବହୁତ ଭଲ ଯୋଗ, ବହୁତ ଭଲ ହରସ୍କୋପ ମଧ୍ୟ ଆପଣଙ୍କର, ବହୁତ ଭଲ ଇଣ୍ଡିଭିଜୁଆଲ ଆପଣ, ଆପଣଙ୍କ ରାଶି ମକର ରାଶି, ଶ୍ରବଣ ନକ୍ଷତ୍ର ମକର ରାଶି, ଆପଣଙ୍କର 8th ହାଉସ୍ର ଲର୍ଡ 2nd ହାଉସ୍ରେ ରହୁଛି, ଯେଉଁଟାକି ଆପଣଙ୍କୁ ଫିନାନ୍ସିଆଲ କ୍ରାଇସିସ୍ କରିଦେବ, କାହିଁକିନା ଆପଣ ଅମାବାସ୍ୟା ପାଖାପାଖି ରହିଛନ୍ତି, ଆପଣଙ୍କର ଚନ୍ଦ୍ର ଏତେ ଗ୍ରୋଥ ନାହିଁ, ଯାହା ବି ଆପଣଙ୍କର ସେଭିଂସ ରଖିବେ ବହୁତ ଶୀଘ୍ର ଖର୍ଚ୍ଚ ହେବ, ସେଭିଂସ ମଧ୍ୟ ଏତେ ରହିବ ନାହିଁ ଆପଣଙ୍କର, ବର୍ତ୍ତମାନ ସମୟ ବୃହସ୍ପତି ଦଶା ଚାଲିଛି, ବୃହସ୍ପତିରେ ସୂର୍ଯ୍ୟ, ସୂର୍ଯ୍ୟ ଆପଣଙ୍କର ଭାଗ୍ୟାଧିପତି, ଆପଣଙ୍କ ହରସ୍କୋପରେ ଲଗ୍ନର ପୋଜିସନ୍ ରଖୁଛି, ସୂର୍ଯ୍ୟ ବୁଧ ବୃହସ୍ପତିର କଞ୍ଜକ୍ସନ୍ ହେଉଛି, ଜାତକରେ ବହୁତ ଭଲ ଯୋଗ, ବହୁତ ସ୍ୱାଭିମାନୀ ମଧ୍ୟ ଆପଣ ରହିବେ, ବର୍ତ୍ତମାନ ଆପଣଙ୍କର ଭଲ ସମୟ ଆସିବ 2020 November ପରେ ପରେ, 11 November 2020 ପରେ ପରେ ବହୁତ ଭଲ ସମୟ ଆସିବ, ଆପଣ ଗୋଟେ ପ୍ରତିକାର କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ଆପଣଙ୍କର ୟେଲୋ ସାଫେର୍ ପିନ୍ଧନ୍ତୁ, ବହୁତ ଭଲ ରହିବ, ଆପଣ ୟେଲୋ କଲର୍କୁ ଅଧିକ ୟୁଜ୍ କରିପାରିବେ, ଗ୍ରୀନ୍ କଲର୍କୁ ଅଧିକ ୟୁଜ୍ କରିପାରିବେ, ବ୍ଲାକ୍ କଲର୍କୁ ଏଭଏଡ୍ କରନ୍ତୁ, ଆପଣ ମଧ୍ୟ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ, ବହୁତ ଭଲ ରହିବ, ମାନସିକ ସ୍ଥିରତା ଆପଣଙ୍କର ଟିକେ ରହୁନାହିଁ, ମାନସିକ ଅସ୍ଥିରତା ଯୋଗୁଁ ମଧ୍ୟ ଆପଣଙ୍କର ଅର୍ଥବ୍ୟୟ ହେବ, ସେଥିପାଇଁ ଆପଣ ଏ ଦୁଇଟା ପ୍ରତିକାର କରନ୍ତୁ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର। ଆଜ୍ଞା, ତେବେ ଗତ ଏପିସୋଡ୍ରେ ଜଣେ କମେଣ୍ଟ ସେକ୍ସନ୍ରେ ଆମକୁ ନିଜ ପ୍ରଶ୍ନ ରଖିଥିଲେ, ନିହାରିକା ଦାସଙ୍କ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି, 19/5/1995 ଜନ୍ମ ତାରିଖ, 2:15 PM ଜନ୍ମ ସମୟ, ସ୍ଥାନ ଯାଜପୁର, ସେ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଠିକ ଅଛି ଆଜ୍ଞା, ହରସ୍କୋପ ଦେଖିବା ଲଗ୍ନ, କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କର ଭାଗ୍ୟସ୍ଥାନରେ ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ବହୁତ ଭଲ ଯୋଗ, ବୁଧାଦିତ୍ୟ ଯୋଗ ରହୁଛି, ଭାଗ୍ୟରେ ବହୁତ ଭଲ ସପୋର୍ଟ ରହିବ, କାହିଁକିନା ଲଗ୍ନାଧିପତି 10th ହାଉସ୍ର ଲଡ଼ ଯେତେବେଳେ ଭାଗ୍ୟସ୍ଥାନରେ ପୋଜିସନ୍ ରଖିବ, ଆଉ ବହୁତ ଭଲ ଗ୍ରୋଥ ରହିବ, 23° somethingରେ ବର୍ତ୍ତମାନ 23.05 ଅଛି, ବହୁତ ଭଲ ଗ୍ରୋଥ ରହିଛି, ଜବ୍ ବିଷୟରେ ପଚାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ପଚାରୁଛନ୍ତି, ଦେଖିବା 10th ହାଉସ୍ର ଲଡ଼ ବହୁତ ଭଲ ପୋଜିସନ୍ ଅଛି, ଶନି ଜବ୍ର କାରକଗ୍ରହ ଶନି 6th ହାଉସ୍ରେ ବହୁତ ଭଲ ପୋଜିସନ୍ ଅଛି, କୁମ୍ଭ ରାଶିରେ ଅଛି, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିବେ, ଆପଣଙ୍କର ସମୟ 2021 May ପରେ ପରେ ସମୟ ଆସିବ, ବହୁତ ଭଲ, 15 May 2021 ପରେ ପରେ ଆପଣ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବହୁତ ଭଲ ଅଛି, ଆପଣଙ୍କର ମଧ୍ୟ ମକର ରାଶି, ଆପଣଙ୍କର ଲର୍ଡ ଶନି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ର ସମୟ ରହୁଛି, ଆପଣ ବହୁତ ଭଲ ରହିବ ଫ୍ୟୁଚର। ଆଜ୍ଞା, ଅନୁଗୁଳରୁ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି, ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, କଣ ପ୍ରଶ୍ନ ରହିଛି ରଖିବା, ଜନ୍ମ ତାରିଖ ସ୍ଥାନ ସମୟ କହିବେ। ଆଜ୍ଞା, ଶିବରାମ ସହ ଅନୁଗୁଳରୁ କହୁଥିଲି। ଆଜ୍ଞା, ଜନ୍ମ ତାରିଖ ହେଲା 9 January 1999, ଜନ୍ମ ସମୟ ହେଲା 11:10 ସକାଳ। ଆଜ୍ଞା, ପ୍ଲେସ୍ କୁହନ୍ତୁ। ପ୍ଲେସ୍ ହଉଛି ଅନୁଗୁଳ। ଆଜ୍ଞା,
ପ୍ରଶ୍ନ ହଉଛି ବୈବାହିକ ଜୀବନ ବହୁତ ଟିକେ ପ୍ରୋବ୍ଲେମ ଆସୁଛି, ଝଗଡା ଫଗଡା ରହିଲେ ଆଗେ ରହୁଛି, ଟିକେ ପ୍ରୋବ୍ଲେମ ହଉଛି, ଏଟା କେତେ ଦିନ ଲାଗୁ ରହିବ, ପ୍ରତିକାର କଣ ଜାଣିବାକୁ ଚାହୁଁଛୁ? ଠିକ ଅଛି ସାର୍, ଆପଣଙ୍କ ଘର ସବୁ ଦେଖିବେ, ଆପଣଙ୍କର ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ଥାର୍ଡ ହାଉସ୍ର ପୋଜିସନ୍ ରଖୁଛି, ବୃହସ୍ପତି ବକ୍ରି ଅବସ୍ଥାରେ ଅଛି, ବୃହସ୍ପତିର ଦୃଷ୍ଟି ସେଭେନ୍ଥ ହାଉସ୍ ଉପରେ ରହୁଛି, ସେଭେନ୍ଥ ହାଉସ୍ର ଲର୍ଡ ଉପରେ ମଧ୍ୟ ରହୁଛି, ଯାହା ବି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଚାଲିଛି ବର୍ତ୍ତମାନ ଆଗକୁ ବହୁତ ଭଲ ରହିବ, ଏତେ ନାହିଁ, ଛୋଟ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ ଆପଣଙ୍କର, କାହିଁକି ନା ଆପଣଙ୍କ ଅରେଷ୍ଟ ଉପରେ ଆପଣଙ୍କର ସେଭେନ୍ଥ ହାଉସ୍ର ଲର୍ଡ ଟିକେ ପାପକର୍ତ୍ତରେ ରହୁଛି, ମେଲେଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ସେଥିପାଇଁ ଟିକେ ଅସୁବିଧା ରହୁଛି, ସମୟ ମଧ୍ୟ ସେୟା ଚାଲିଛି, ଆପଣଙ୍କର ରାହୁରେ ମଙ୍ଗଳ ଚାଲିଛି, ରାହୁରେ ମଙ୍ଗଳ ଶୁକ୍ର ଚାଲିଛି, ବର୍ତ୍ତମାନ ରାହୁ ଦଶା ଆପଣଙ୍କର 2020 ନଭେମ୍ବର ପର୍ଯ୍ୟନ୍ତ ଚାଲିବ, 26 ନଭେମ୍ବର 2020 ପର୍ଯ୍ୟନ୍ତ ଚାଲିବ, ଏହା ପରେ ପରେ ଆପଣଙ୍କର ବୃହସ୍ପତି ଆସୁଛି, ଯେଉଁଟାକି 16 ବର୍ଷ ପର୍ଯ୍ୟନ୍ତ ଆସିବ, ଆପଣଙ୍କୁ ବହୁତ ଭଲ ରହିବ, ଆପଣଙ୍କର ଫ୍ୟୁଚର୍, ଆପଣଙ୍କର ମ୍ୟାରେଜ୍ ଲାଇଫ୍, ମ୍ୟାରେଜ୍ ରିଲେସନ୍ସିପ୍ରେ ବହୁତ ଭଲ, ଆପଣଙ୍କର ବହୁତ ଭଲ କଣ୍ଡିସନ୍ ରହିବ, ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ୟେଲୋ ସଫେୟାର ଆପଣ ପିନ୍ଧିପାରିବେ, ଆପଣ ଟିକେ ୟେଲୋ କଲର୍ ଅଧିକା ୟୁଜ୍ କରନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର୍। ଆଜ୍ଞା, ତ ଯେମିତିକି ଆମେ ରେଲୱେ ଏକ୍ସାମକୁ ନେଇକି ଆଲୋଚନା କରୁଛୁ, ତେବେ କେଉଁ ହାଉସ୍କୁ ଦେଖାଯିବା ବିଚାରକୁ ନେବା ଆବଶ୍ୟକ ସେଇଟା ଆଲୋଚନା କଲେ, କେଉଁ ଡିଭିଜନାଲ ଚାର୍ଟକୁ ଗୁରୁତ୍ୱ ଦେବା ଆବଶ୍ୟକ? ଡିଭିଜନାଲ ଚାର୍ଟରେ D9 ଚାର୍ଟ ଆମେ ଯେଉଁଟା ଚର୍ଚ୍ଚା କଲେ ବର୍ତ୍ତମାନ, ଡିଭିଜନାଲ ଚାର୍ଟରେ D24 ଚାର୍ଟ, D9 ଚାର୍ଟରେ ଆମେ ଦେଖିବା ଦରକାର, ଆପଣଙ୍କର 6th ହାଉସ୍ 9th ହାଉସ୍ ଥାର୍ଡ ହାଉସ୍କୁ ଭଲ ଭାବରେ ଦେଖିବା ଦରକାର, D24 ଚାର୍ଟରେ ମଧ୍ୟ ସେମ୍ ଜିନିଷ ଦେଖିବା ଦରକାର, ଦେଖିଲେ ଆମେ କନଫର୍ମ ହୋଇପାରିବା ଆମର ରେଲୱେ ସର୍ଭିସରେ ସକ୍ସେସ୍ ଅଛି କି ନାହିଁ। ଆଜ୍ଞା, ତେବେ ରେଲୱେ ଏକ୍ସାମ ପାଇଁ କେଉଁ କେଉଁ ଓକେ ଆଉ ଜଣେ କଲର୍ ଅଛନ୍ତି ବରଗଡ଼ରୁ, ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କହିବେ। ହ୍ୟାଲୋ, ହଁ କ'ଣ ମ୍ୟାମ୍? ଆଜ୍ଞା କୁହନ୍ତୁ। ମୁଁ କହୁଛି କି ମୋର ଭାଗ୍ୟ ଭବିଷ୍ୟତ ଦେଖିବା। ଆଜ୍ଞା, ଜନ୍ମ ତାରିଖ, ସ୍ଥାନ ଆଉ ସମୟ କୁହନ୍ତୁ। 28/3/1996। ଆଜ୍ଞା, ସମୟ କୁହନ୍ତୁ। 10:55। ସକାଳ କି ରାତି? ପ୍ଲେସ୍ କୁହନ୍ତୁ। ଆଜ୍ଞା, ସ୍ଥାନ କୁହନ୍ତୁ। କ'ଣ ପ୍ଲେସ୍? ଆପଣଙ୍କର ଜନ୍ମ ସ୍ଥାନ କୁହନ୍ତୁ। ଆଜ୍ଞା, ବରଗଡ଼ ହସ୍ପିଟାଲ। ଆଜ୍ଞା, କ'ଣ ଜାଣିବେ କୁହନ୍ତୁ। ମୁଁ କହୁଛି କି ମୋର କାମ ହୋଇଛି, ଚାକିରି ବିଷୟ। କ'ଣ କରନ୍ତି ଆପଣ? ଆମ ଲୁଗା ବୁଣା। ଠିକ ଅଛି, ଠିକ୍ ଅଛି ସାର୍, ଆପଣଙ୍କ ହରୋସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ମିଥୁନ ଲଗ୍ନ, ମିଥୁନ ରାଶି ମଧ୍ୟ ଆପଣଙ୍କର ବହୁତ ଭଲ ଇଣ୍ଡିଭିଜୁଆଲ, କାହିଁକିନା ଆପଣଙ୍କର ଲଗ୍ନରେ ଯେହେତୁ ଆପଣଙ୍କର ଚନ୍ଦ୍ରର ପୋଜିସନ୍ ରହୁଛି, ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ଚନ୍ଦ୍ର ଉପରେ ରହୁଛି, ବହୁତ ଭଲ ଇଣ୍ଡିଭିଜୁଆଲ, ବହୁତ ଭଲ ଆପଣଙ୍କର ମାନସିକ ସ୍ଥିତି ରହିବ, ବର୍ତ୍ତମାନ ଶନିରେ ରାହୁରେ ମଙ୍ଗଳ ଚାଲିଛି, ଟିକେ ବର୍ତ୍ତମାନ କଣ୍ଡିସନ୍ ଏତେ ଭଲ ନାହିଁ, 6 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ରହିବ, 6 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ, ତାପରେ ବୃହସ୍ପତି ଆସିବ ଆପଣଙ୍କ ଶନିରେ, ବୃହସ୍ପତି ଆପଣଙ୍କର ଭାଗ୍ୟାଧିପତି, ଶନିର ଦଶ ଚାଲିଛି, ବୃହସ୍ପତି ମଧ୍ୟ ଆପଣଙ୍କର 10th ହାଉସ୍ର ଲର୍ଡ, ଆପଣଙ୍କର ବହୁତ ଭଲ କଣ୍ଡିସନ୍ ଅଛି, ନବାଂଶରେ ଯଦି ଦେଖିବା ବୃହସ୍ପତି ତୁଳା ରାଶିରେ ଅଛି, ବହୁତ ଭଲ ଆଗକୁ ସମୟ ଆସିବ ଆପଣଙ୍କର, କାହିଁକି ନା ଆପଣଙ୍କର 10th ହାଉସ୍ର ଲର୍ଡ ବହୁତ ଷ୍ଟ୍ରଙ୍ଗରେ ଅଛି, ବହୁତ ଭଲ ଆସିବ ଆପଣଙ୍କର ଆଗକୁ, ତ ଦେଖନ୍ତୁ ଆପଣ ଗୋଟେ ପ୍ରତିକାର କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ଗୋଟେ ୟେଲୋ ସଫେୟାର ପିନ୍ଧିପାରିବେ, ଆପଣଙ୍କର ଫିନାନ୍ସିଆଲ ଗ୍ରୋଥ ପାଇଁ, ଆପଣଙ୍କର ଜବ୍ ପାଇଁ ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର। ଆଜ୍ଞା, ଭଦ୍ରକରୁ ଜଣେ କଲର୍ ଅଛନ୍ତି, ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ, ପ୍ରଶ୍ନ ରଖିବେ ଆଉ ଜନ୍ମ ସ୍ଥାନ, ତାରିଖ ଆଉ ସମୟ କହିବେ। କହୁଥିଲି 3/1996। ଆକ୍ଚୁଆଲି ବାହାଘର ମ୍ୟାରେଜ୍ କେବେ ହେବ ସେଇ ବିଷୟରେ ଜାଣିବାକୁ। ଆଜ୍ଞା ଆଜ୍ଞା, 3/6 କ'ଣ କହିଲେ ମସିହା କହିଲେ? 3/6/1991। ଟାଇମ୍ କୁହନ୍ତୁ, ସମୟ କୁହନ୍ତୁ। ସମୟ 6:30। ଆଜ୍ଞା, ପ୍ଲେସ୍? ସ୍ଥାନ? ପ୍ଲେସ୍ ଭଦ୍ରକ। ଆଜ୍ଞା, କ'ଣ ବିଷୟ ଜାଣିବାକୁ ଚାହୁଁଛନ୍ତି? ବାହାଘର ବିଷୟରେ, ବାହାଘର ହେଇପାରୁନି, ଏତେ ଲେଟ୍ ହଉଛି ସେଥିପାଇଁ। ଆଚ୍ଛା, ଠିକ୍ ଅଛି। ଆଜ୍ଞା, ଆପଣଙ୍କ ହରୋସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ଶୁକ୍ର, ଥାର୍ଡ ହାଉସ୍ରେ ମଙ୍ଗଳ ବୃହସ୍ପତି ସହିତ କଞ୍ଜକ୍ସନ୍ ଅଛି, ବହୁତ ଭଲ ଯୋଗ, ମ୍ୟାରେଜ୍ ବିଷୟରେ ପଚାରୁଛନ୍ତି, ସେଭେନ୍ଥ ହାଉସ୍ ଦେଖିବା, ସେଭେନ୍ଥ ହାଉସ୍ର ଲର୍ଡ ଆପଣଙ୍କର ମଙ୍ଗଳ ମଧ୍ୟ, ଥାର୍ଡ ହାଉସ୍ରେ ମଙ୍ଗଳ ଶୁକ୍ର ବୃହସ୍ପତି ସହିତ ଯୁକ୍ତ ହୋଇକି ଅଛି, ଗୋଟେ ବହୁତ ଭଲ ଯୋଗ, ଆପଣଙ୍କର ମ୍ୟାରେଜ୍ ଆପଣଙ୍କର 2021 ସେପ୍ଟେମ୍ବର ପରେ ପରେ ମ୍ୟାରେଜ୍ର ସମୟ ଆସିବ, ଆପଣଙ୍କର 2021 4 ସେପ୍ଟେମ୍ବର 2021 ପରେ ପରେ ମ୍ୟାରେଜ୍ ପ୍ରୋସେସ୍ ଆପଣ କରିପାରିବେ, କାହିଁକି ନା ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଲଗ୍ନ, ଆପଣଙ୍କ ରାଶି ବୃଷ ଲଗ୍ନ, ଆପଣଙ୍କ ରାଶି ମକର ରାଶି, ଯେହେତୁ ଆପଣଙ୍କର ମକର ରାଶିରେ ଲର୍ଡ ଶନି ଭାଗ୍ୟସ୍ଥାନରେ ବକ୍ରି ହେଇକି ଅଛି, ସେଥିପାଇଁ ଟିକେ ଲେଟ୍ ହେଉଛି, ଆଗକୁ ପ୍ରୋସେସ୍ ବହୁତ ଭଲ ଆସିବ, ଆପଣ ଗୋଟେ ପ୍ରତିକାର କରିପାରିବେ, ଆପଣ ରାଇଟ୍ ହ୍ୟାଣ୍ଡର ଆପଣଙ୍କର ମିଡିଲ୍ ଫିଙ୍ଗର ଗୋଟେ ଚିଟକନ୍ ପିନ୍ଧନ୍ତୁ, ଯେଉଁଟାକି 6 କ୍ୟାରେଟ୍ର, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର। ଆଜ୍ଞା,
ତେବେ ଯେମିତିକି ଆମେ ଆଲୋଚନା କରୁଛୁ ବ୍ୟାଙ୍କିଂ ଏକ୍ଜାମକୁ ନେଇକି, ତେବେ ଏଥିପାଇଁ କୋଉ କୋଉ ଗ୍ରହ ଗୁଡିକ ଇନଫ୍ଲୁଏନ୍ସର ଗ୍ରହ? ଆପଣଙ୍କର ରେଲୱେ ପାଇଁ, ରେଲୱେ ସର୍ଭିସ ପାଇଁ ଆପଣ ଦେଖନ୍ତୁ, ଆପଣଙ୍କର ରେଲୱେର ସର୍ଭିସର କାରକ ଗ୍ରହ ଆପଣଙ୍କର ମୁଖ୍ୟତଃ ଇନିସିଆଲି ଆମେ ଯଦି ଦେଖିବା ଚନ୍ଦ୍ର, ଏହା ପରେ ପରେ ଚନ୍ଦ୍ର ପରେ ଆପଣଙ୍କର ଶନି, ଆପଣଙ୍କର ଶନି ଚନ୍ଦ୍ର ଏବଂ ବୁଧ, ଏ ଆପଣଙ୍କର ଯଦି ଜାତକରେ ବହୁତ ଭଲ କଣ୍ଡିସନ ଅଛି, ବହୁତ ଭଲ ରାଜ୍ୟ କରୁଛି, ତାହେଲେ ଆପଣ ରେଲୱେ ସର୍ଭିସ ପାଇଁ ଯାଇପାରିବେ। ରେଲୱେ ସର୍ଭିସରେ ଆପଣ ବହୁତ ଭଲ ଫ୍ୟୁଚର ରହିବ। ଆଜ୍ଞା, ତେବେ ଏଥିପାଇଁ ଆମେ ଦେଖିବା ଯଦି ଜାତକରେ କେଉଁ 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 ରାଶି ଗୁଡିକ ଏଥିପାଇଁ ଉତ୍ତମ ଫଳ ପାଇବେ। ରେଲୱେ ସର୍ଭିସ ପାଇଁ ମେଷ, କର୍କଟ, ତୁଳା, ମକର ଏବଂ ଆପଣଙ୍କର ଧନୁ ରାଶି, ବିଛା ରାଶି, ଆପଣଙ୍କର ସିଂହ ରାଶି ମଧ୍ୟ, ଏଇ ରାଶିର ବ୍ୟକ୍ତି ବିଶେଷ ବିଶେଷ କରି ରେଲୱେ ସର୍ଭିସ ପାଇଁ ଟ୍ରାଏ କରନ୍ତୁ। ରେଲୱେ ସର୍ଭିସ ପାଇଁ ବହୁତ ଭଲ ରହିବ, ଆପଣଙ୍କର ଇଣ୍ଟରେଷ୍ଟ ଏଇ ଦିଗରେ ରହିଥାଏ, ଆପଣ ରେଲୱେ ପାଇଁ ବହୁତ ଭଲ ରହିଥାଏ ଫ୍ୟୁଚର। ରେଲୱେ ପାଇଁ ଯଦି ଦେଖିବା, ପ୍ରଥମେ ଇନିସିଆଲି ଆପଣଙ୍କର ରାଜ୍ୟ ଅସ୍ତ୍ର ଯୋଗ ଦେଖନ୍ତୁ, ସିକ୍ସ ହାଉସ ଲର୍ଡ, ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣ ବହୁତ ଭଲ କଣ୍ଡିସନ ରହିବା ଦରକାର, ସୌକରି ଉଚ୍ଚ ଅବସ୍ଥା ରହିବା ଦରକାର, ଏହା ସହିତ ବିପରୀତ ରାଜ୍ୟ ମଧ୍ୟ ରହିବା ଦରକାର ଆପଣଙ୍କ ହରସ୍କୋପରେ। ଯଦି ଆପଣଙ୍କର ସିକ୍ସ ହାଉସ ଲର୍ଡ, ସିକ୍ସ ହାଉସରେ, ଏଇଟ୍ ହାଉସରେ, ଟୁଏଲ୍ଥ ହାଉସରେ ରହୁଛି, ତାହେଲେ ହର୍ଷ ବିପରୀତ ରାଜ୍ୟ ହବ, ଏଇଟା ଗୋଟେ ବହୁତ ଭଲ ଯୋଗ ରେଲୱେ ପାଇଁ। ଆପଣଙ୍କର ଯଦି ଜାତକରେ ଏଇଟ୍ ହାଉସ ଲର୍ଡ, ସିକ୍ସ, ଏଇଟ୍, ଟୁଏଲ୍ଥ ଅଛି, ତାହେଲେ ଇଏ ଆପଣଙ୍କର ସରଳ ରାଜ୍ୟ ହବ, ଇଏ ଗୋଟେ ବହୁତ ଭଲ ରାଜ୍ୟ ଆପଣଙ୍କ ରେଲୱେ ପାଇଁ। ଯଦି ଆପଣଙ୍କ ହରସ୍କୋପରେ ଟୁଏଲ୍ଥ ହାଉସର ଲର୍ଡ, ସିକ୍ସ, ଏଇଟ୍, ଟୁଏଲ୍ଥରେ ଆପଣଙ୍କର ବହୁତ ଭଲ କଣ୍ଡିସନ ଅଛି, ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କୁ ବିମଲ ରାଜ୍ୟ ହବ, ଏଇ ରାଜ୍ୟ ଆପଣଙ୍କୁ ରେଲୱେ ପାଇଁ ବହୁତ ଭଲ ଇନଫ୍ଲୁଏନ୍ସ ରଖିଥାଏ। ଆଜ୍ଞା, ବ୍ରହ୍ମପୁର ଜଣେ କଲର୍ ଅଛନ୍ତି ଆମ ସହିତ। ଆଜ୍ଞା, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ ଆଉ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ମ୍ୟାଡାମ, ଜନ୍ମ ତାରିଖ ହଉଛି 21/3/1994। ଆଜ୍ଞା, ଜନ୍ମସ୍ଥାନ ହଉଛି ବରହମପୁର, ଆଉ ସମୟ ହଉଛି 1:30 AM। ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କଣ ସୁଯୋଗ ଅଛି ଟିକେ କହିଦେବେ? ଆଜ୍ଞା, ଆପଣ ପ୍ରିପେୟାର ହେଉଛନ୍ତି କମ୍ପିଟିଟିଭ ଏକ୍ଜାମ ପାଇଁ? ଆଜ୍ଞା। ଆଜ୍ଞା ସାର୍, ସକାଳେ ହେଲେ କିବାର ହବ? ସକାଳେ କହିପାରିବେ? ସକାଳ ଗୋଟେ, ମାନେ ଜନ୍ମ ସମୟଟା ହଉଛି ସକାଳ 1:30। ଆଜ୍ଞା, କି ରାଶି ଆପଣଙ୕ର? କୁମ୍ଭ ରାଶି ସାର୍। ନାଇଁ ସାର୍, କୁମ୍ଭ ରାଶି ଆସୁନାହିଁ ଆପଣଙ୍କର। 21 March 1994 ଏଟା ଅରିଜିନାଲ? ହଁ ସାର୍, ଅରିଜିନାଲ। ମିଥୁନ ରାଶି ଆସୁଛି? ଆଜ୍ଞା। କଣ କରିବା କୁହନ୍ତୁ? ବହୁତ ସମୟରେ ଯୋଉମାନଙ୍କ ଜନ୍ମ ତାରିଖ ଅନୁସାରେ ରାଶି ବି ଜଣା ପଡ଼େ, ଯାହା ଦେବେ ସେଇ ହିସାବରେ ପ୍ରେଡିକ୍ସନ ହବ, ବୁଝିପାରିଲେ? ଆପଣଙ୍କର ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର 11th ହାଉସରେ ଅଛି, ଆପଣଙ୍କର ପ୍ରତ୍ୟେକ ଡିଜାର ଫୁଲଫିଲ ହବ, ବହୁତ ଭଲ ରହୁଛି ହରସ୍କୋପ। କିନ୍ତୁ ବୃହସ୍ପତି ଆପଣ ଜାତକରେ ଟିକେ ରେଟ୍ ରହିକି ଅଛି, ବକ୍ରି ହେଇକି ଅଛି, ଟିକେ ଲେଟ୍ ପ୍ରୋସେସ ରହୁଛି, ଯାହା ବି ଆପଣ ଟିକେ କରିବେ ଲେଟ୍ରେ ହବ, କିନ୍ତୁ ଯାହା ହବ ବହୁତ ଭଲ ହବ। ଆପଣଙ୍କର ମିଥୁନ ରାଶି, ଆଦ୍ରା ନକ୍ଷତ୍ର ମିଥୁନ ରାଶି, 6/3 ବହୁତ ଭଲ ଯୋଗ ଅଛି ଆପଣଙ୍କୁ। 6th ହାଉସ ଦେଖିବା, କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛନ୍ତି। 6th ହାଉସର ଲର୍ଡ ଆପଣଙ୍କର ଶୁକ୍ର, ବହୁତ ଭଲ କଣ୍ଡିସନ ଅଛି। 4th ହାଉସରେ ଉଚ୍ଚ ଅବସ୍ଥାରେ ଅଛି, ଅସ୍ତ୍ର ଯୋଗ ହେଉଛି ଆପଣଙ୍କ ଜାତକରେ, ବହୁତ ଭଲ ଯୋଗ ଅଛି, କମ୍ପିଟେଟିଭ ପାଇଁ ଟ୍ରାଏ କରନ୍ତୁ, ପ୍ରିପେୟାର ହୁଅନ୍ତୁ, ବହୁତ ଭଲ ରହିବ। ବିଶେଷ କରି ବ୍ୟାଙ୍କିଂ ପାଇଁ ଦେଖନ୍ତୁ, ବ୍ୟାଙ୍କିଂ ପାଇଁ ବହୁତ ଭଲ ଯୋଗ ଅଛି, ବ୍ୟାଙ୍କିଂ ପାଇଁ ଟ୍ରାଏ କରନ୍ତୁ, ଫ୍ୟୁଚର ଭଲ ରହିବ ଆପଣଙ୍କର। ଆଜ୍ଞା, ତେବେ ଆଜି ରେଲୱେ ଏକ୍ଜାମକୁ ନେଇକି ଆମେ ଆଲୋଚନା କରିଥିଲୁ। ଯେଉଁମାନେ କଲର୍ ଆମକୁ କଲ୍ କରିଛନ୍ତି ଆପଣମାନେ ଧନ୍ୟବାଦ ଜଣାଇବେ, ଆପଣ ଆମ ସହ ଯୋଡ଼ି ହୋଇ ରହିଛନ୍ତି। ସାର୍, ଆପଣଙ୍କୁ ବି ଧନ୍ୟବାଦ। ତେବେ ରେଲୱେ ପରୀକ୍ଷାକୁ ନେଇକି ମନରେ ଆହୁରି ବହୁତ ପ୍ରଶ୍ନ ରହିଛି, ଆହୁରି ଦ୍ୱନ୍ଦ୍ୱ ରହିଛି, କିଭଳି ପରୀକ୍ଷାକୁ ସାମ୍ନା କରିବା, କିଭଳି ସଫଳତା ପାଇବା, ସେ ବିଷୟରେ ଆଗକୁ ମଧ୍ୟ ଜାଣିବା। ଆସନ୍ତାକାଲି ମଧ୍ୟ ଆମର ଏହି ବିଷୟବସ୍ତୁକୁ ନେଇକି ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ପାଇଁ ସମୟ ସରିଛି, ରହୁଛୁ, ନମସ୍କାର।